ଆସିବା ପରବର୍ତ୍ତୀ ଖବରକୁ ପୁଣି ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ରାଜକନିକା ଥାନାରେ ଏହି ଅଭିଯୋଗ ହୋଇଛି। ଆସାମୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ତେନ୍ତୁଳିକୋଲି ଗାଁରେ 4 ବର୍ଷର କୋମଳମତି ଶିଶୁ କନ୍ୟାକୁ ସେ ଗାଁର ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଶିଶୁ କନ୍ୟାର ବାପା ଓ ମା। ଘଟଣା ମୁତାବକ ପୀଡ଼ିତା ଶିଶୁ କନ୍ୟା ବାଡ଼ିକୁ ଶୌଚ ହେବାକୁ ଯାଇଥିବା ବେଳେ ଆଗରୁ ଯୋଜନା ମୁତାବକ ତାଙ୍କ ପଡ଼ୋଶୀ ଧନ ନାମକ ଯୁବକ ପୀଡ଼ିତା ଶିଶୁ କନ୍ୟାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା ଓ ମା। ଏବେ ନ୍ୟାୟ ପାଇଁ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ରାଜକନିକା ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଥିବା କଥା କହିଛି ରାଜକନିକା ପୋଲିସ। ତେବେ ଦିନକୁ ଦିନ ନାବାଳିକା ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପରି ଯୋଜନା ଏବେ ପ୍ରହସନରେ ପରିଣତ ହୋଇଥିବା ଆଲୋଚନା ହେଉଛି ବୁଦ୍ଧିଜୀବୀ ମହଲରେ। ମୋ ଝିଅ ଝାଡ଼ା ଯାଇଥିଲା, ଝାଡ଼ା ଘୁଷିକି ଯାଇଥିଲା। ମତେ କହିଲା ମାମା ମୁଁ ଝାଡ଼ା ଯାଉଛି, ତାପରେ ଝାଡ଼ା ଘୁଷିକି କାନ୍ଦି କାନ୍ଦିକି ଆସିଲା ସେ। ମୁଁ ସେଠୁ ପଚାରିଲି କ'ଣ ହେଲା, ନା ମାମା ମୋର ପୋଡ଼ୁଛି। ମୁଁ ଆଉ ଜାଣିପାରିଲି ନା ମାନେ ଝାଡ଼ା ଘୁଷିକି ଆସିଛି ବୋଧେ। ମୁଁ ସେଠୁ ପାଞ୍ଚେଇଦେଲି, ପାଞ୍ଚଟା ଭିତରେ ନା ମୋ ହାତରେ ବ୍ଲଡ଼ ଲାଗିଲା। ମୁଁ ସେଠୁ ଦେଖିକି ତାକୁ ନେଇକି ଗଲି ଘରକୁ। ଘରେ ଯାଇ ଖଟ ଉପରେ ଦେଖିଲା ବେଳକୁ ଝିଅର ଅବସ୍ଥା ଭଲ ନାହିଁ। ମୁଁ ସେଠୁ ପଚାରିନି ଯେମିତି, ସେ ମୋତେ କହିଲା ଯେ ଧନ ନନା ମୋତେ ଡାକିଲା, ଆଉ ମୁଁ ନଗନି ଯେମିତି ମୋତେ ଟେକିକି ଆମ ବାଡ଼ି ପଛକୁ ଥାନାରେ ଆସିକି FIR ଦେଇଛି। ସାର୍ଙ୍କୁ କହିଛି ମୋତେ ଯେମିତି ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ, ମୁଁ ଏହା ଚାହୁଁ। ହଁ, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଛି ବୋଲି ତନ୍ତ ଜଣେ ମହିଳା ଆମକୁ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ଗୋଟେ ରେପ୍ କେସ୍ କରିକି ତଦନ୍ତ ଚାଲିଛି। ଆସାମୀ ମଧ୍ୟ ଅଟକ ରଖି ପଚରା କରୁଛୁ।